ବାଦ୍ୟଯନ୍ତ୍ରର ସୁମଧୁର ତାଳରେ ଯିଏ ଦିନେ ଲୋକଙ୍କ ମନ ମୁଗ୍ଧ କରୁଥିଲେ, ଆଜି ତାଙ୍କ ହୃଦୟରେ ଅନେକ ଯନ୍ତ୍ରଣା। ପୁଅମାନଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ପରିଣତ ବୟସରେ ଜୀବନ ବଞ୍ଚାଇବା ପାଇଁ ରାହା ଖୋଜୁଛନ୍ତି ଏହି ବୃଦ୍ଧ ବାପା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତର ରୁଢ଼ିଙ୍ଗିଆ ଗ୍ରାମରେ। ଏହି ଗ୍ରାମର 88 ବର୍ଷୀୟ ହରେକୃଷ୍ଣ ନାୟକ ହାରମୋନିୟମ ଓ ମହୁରୀ ବଜାଇ 4 ଜଣ ପୁତ୍ରଙ୍କ ମଧ୍ୟରୁ ଯେଉଁ 3 ଜଣ ପୁତ୍ରଙ୍କୁ ରୋଜଗାରକ୍ଷମ କରିଥିଲେ, ଆଜି ସେହିମାନେ ତାଙ୍କ ପାଇଁ ବିପଦ ସାଜିଛନ୍ତି। ଏହି 3 ଜଣ ପୁତ୍ର ହେମନ୍ତ, ଜ୍ଞାନେନ୍ଦ୍ର ଓ ବିଜ୍ଞାନ ଘରଦ୍ୱାର କରି ବାହାରେ ରୁହନ୍ତି। କିଛି ରୋଜଗାର ନଥିବା ମଝିଆ ପୁଅ ଅସ ଗାଁରେ ରହି ବାପାଙ୍କ 12 ଏକର ଜମି ଚାଷବାସ କରି ନିଜ ପରିବାରର ବୋଝ ସହ ବାପାଙ୍କର ସମସ୍ତ କଥା ବୁଝନ୍ତି। କିନ୍ତୁ ଏବେ ସବୁ ଓଲଟ ପାଲଟ ହୋଇଯାଇଛି। 2011 ମସିହାଠାରୁ ଏହି 12 ଏକର ଜମି ଉପରେ 3 ପୁଅ ସିଭିଲ ସୁଟ୍ କରି ଚାଷ କରିବାକୁ ଦେଉନାହାନ୍ତି। 3 ଭାଇ ମିଶି ବିଭିନ୍ନ ସମୟରେ ଘରକୁ ଆସି ଗଣ୍ଡଗୋଳ ମଧ୍ୟ କରନ୍ତି। ଏବେ ଚାଷ ଜମି ସବୁ ପଡ଼ିଆ। ଅସଙ୍କ ଉପରେ ଏବେ ବାପା ବୋଝ ହୋଇପଡ଼ିଛନ୍ତି। ଆଇନ ଏ ବୁଢ଼ା ବାପା ପାଇଁ ବାଟବଣା ହୋଇପଡ଼ିଛି। ପରିଣତ ବୟସରେ ବାରମ୍ବାର ବୃଦ୍ଧ ହରେକୃଷ୍ଣ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇପଡ଼ିଲେଣି। ତେବେ 88 ବର୍ଷୀୟ ବୃଦ୍ଧଙ୍କ ପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି। ଖଇରାରୁ ଜୟଶ୍ରୀ ବେହେରାଙ୍କ ସହ ଦେବବ୍ରତ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ, ଅଭୟ ନ୍ୟୁଜ। ଯିଏ ଦିନେ ବାଦ୍ୟଯନ୍ତ୍ର ବଜାଇ ଲୋକଙ୍କ ମନ ମୋହୁଥିଲେ, ସେ ଆଜି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ପାଠଶାଠ ପଢ଼ାଇ ଯେଉଁ ପୁଅମାନଙ୍କୁ ସେ ମଣିଷ କରିଥିଲେ, ତାଙ୍କର ଜୀବନ ଶୈଳୀରେ ଆଜି ସେଇ ପୁଅମାନେ ବାଧକ ସାଜିଛନ୍ତି। ଆମ ସହିତ ସେ ମଉସା ଅଛନ୍ତି, ହରେକୃଷ୍ଣ ନାୟକ। ସେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା। ଆଚ୍ଛା ମଉସା, ଆପଣଙ୍କର କ'ଣ ଅସୁବିଧା ହେଉଛି? ମୋର ଅସୁବିଧା ହେଉଛି ଆଜ୍ଞା, ମୁଁ ସେମାନଙ୍କଠୁ ଆଶା କରିଥିଲି ଇଏ ପରିଣତି ବୟସରେ ସେମାନେ ମୋତେ ସାହାଯ୍ୟ କରିବେ, ସେମାନେ ମୋ ଖାଇବା ପିଇବା କଥା ବୁଝିବେ, ଆଉ ତା ପରିବର୍ତ୍ତେ ସେମାନେ ମୋତେ ନିର୍ଯାତନା ଦେଉଛନ୍ତି, ମାରପିଟି କରି ହାତ ଗୋଡ଼ ହାତ ଭାଙ୍ଗି ଦେଉଛନ୍ତି, ଘର ଭର୍ତ୍ତି କରିଦେଉଛନ୍ତି, ଆଉ ମୋତେ ଖାଇବା ପିଇବାକୁ ସେମାନେ ଆଉ ଦେଉନାହାନ୍ତି। ଆଜ୍ଞା, ଆମେ 4 ଭାଇ, 4 ଭାଇ ମଧ୍ୟରୁ 3 ଭାଇ 2 ଭାଇ ସର୍ଭିସ୍ କରୁଛନ୍ତି, ଜଣେ ଭାଇ ନନ୍ ସର୍ଭିସ୍। ସେମାନେ ପଇସା ପତ୍ର ଦେଉନାହାନ୍ତି, ଆଉ ଜମିରେ ପାର୍ସଲ କରୁଛନ୍ତି, ମିଥ୍ୟା ମାଲି ମକଦ୍ଦମା କରୁଛନ୍ତି, ମୋତେ ଫରୱାର୍ଡ଼ କରୁଛନ୍ତି। ମାନେ ହେଉଛି ଅବସ୍ଥାପିତ, କିନ୍ତୁ ସେ ତାଙ୍କର ଗୋଟିଏ କମ୍ପ୍ଲେନ୍ ଥିଲା ଯେ ପୁଅମାନେ ମୋର କୌଣସି ରକ୍ଷଣାବେକ୍ଷଣର ଦାୟିତ୍ୱ ନେଉନାହାନ୍ତି। ଯିଏକି ମୋର ହେଉଛି ଗୋଟିଏ ପୁଅ ଅଛି, ମୋ ପାଖରେ ହେଉଛି ଅଶୋକ ନାୟକ, ସିଏ ମୋର ହେଉଛି ମାନେ ଦାୟିତ୍ୱ ନେଉଥିଲା। ବର୍ତ୍ତମାନ ମାଲି ମକଦ୍ଦମାରେ ତାଙ୍କର ହେଉଛି ଚାଷ ଆଜି ପଡ଼ିଆ ପଡ଼ିଛି, ତେଣୁ ସିଏ ମଧ୍ୟ ହେଉଛି ତାଙ୍କର ଦାୟିତ୍ୱ ନେବା ପାଇଁ ଅକ୍ଷମ। ସେ ବର୍ତ୍ତମାନ ଦିନରେ ହେଉଛି ମାନେ ବର୍ତ୍ତମାନ ଦିନରେ ସେମାନେ ହେଉଛି ଭୋକରେ ହେଉଛି ଦିନ କାଟୁଛନ୍ତି।